ଆଜି ଘରକୁ ଗେଷ୍ଟ ଆସିଥିଲେ ତ ଭାବିଲି ରୋଷେଇ କ'ଣ କରିବି ବୋଲି। ଶୁଭ କହିଲା, ଭେଜ୍ର କିଛି ବି ବନେଇ ଦିଅ, ନନଭେଜ୍ ତ ସେମାନେ ବିଲକୁଲ ବି ଖାଇବେନି। ତାକୁ ଭାବି ମୁଁ ପ୍ରସ୍ତୁତ କରିଛି ଆଜିର ଭେଜ୍ ଥାଳି। ମସୁର ଡାଲି ନେଇଯାଇଛି, କାହିଁକିନା ସେମାନେ ମସୁର ଡାଲି ବହୁତ ଭଲ ପାଆନ୍ତି। ମସୁର ଡାଲିକୁ ସିଝେଇ ତାକୁ ପିଆଜ, ଟମାଟୋ, ଲଙ୍କା, ରସୁଣ ଦେଇ ଫୁଟେଇ ନେଇଛି। ତା ସହିତ ଭାବିଲି ଆଜି ଗୋଟେ ଶାଗ ବନେଇବି ବୋଲି। ବଜାର ଯାଇଥିଲି ତ କଳମ ଶାଗ ଥିଲା, ତ କଳମ ଶାଗ ନେଇ ଆସିଛି 2 ବିଡ଼ା। ତାକୁ ମୁଁ ସଫା କରିଦେଇଛି। କଳମ ଶାଗକୁ ଛୋଟ ଛୋଟ କରି କାଟି ତାକୁ ମୁଁ ରସୁଣ ଆଉ କଖାରୁ ଦେଇ ଏଠି ଭଲ କି ଭାଜି ନେଇଛି। ଶୁଭର ସାଙ୍ଗମାନେ ପ୍ରଥମ ଥର ପାଇଁ ଶାଗ ଟେଷ୍ଟ କଲେ ଆଉ ତାଙ୍କୁ ବହୁତ ପସନ୍ଦ ଆସିଲା। ଓଡ଼ିଶା ବାହାରେ ଓଡ଼ିଆ ପରିବା ମିଳିବା ବହୁତ ମୁସ୍କିଲ, କିନ୍ତୁ ମୁଁ ଖୋଜିକି କେମିତିରେ ବି ମ୍ୟାନେଜ୍ କରିକି ଏସବୁ ଜିନିଷ ତ ନେଇକି ରୋଷେଇ କରେ। ଓଡ଼ିଶା ବାହାରେ ଯେହେତୁ ରହୁଛି, ଏଭଳି ଦେଶୀ ଖାଇବା ଖାଇ ଓଡ଼ିଶାକୁ ମୁଁ ଟିକେ କମ୍ ମିସ୍ କରେ। ଭାତ, ଡାଲି, ଶାଗ ତ ରେଡ଼ି ହେଇଗଲା। ଏବେ ତରକାରୀ କ'ଣ ବନେଇବି ବୋଲି ଭାବିଲି। ଗେଷ୍ଟ ଆମର ଭେଜ୍ ପାର୍ଟି ମାନେ ପନିର ତ ତାଙ୍କୁ ବହୁତ ପସନ୍ଦ ଆସୁଥିବ। ଏଠି ମୁଁ ପନିର, କ୍ୟାପ୍ସିକମ୍, ମଟର ଆଉ ଗାଜର ପକେଇକି ଗୋଟେ କଷା ଟାଇପ୍ର ବନେଇଛି। ରେସିପିଟି ବହୁତ ଜଲ୍ଦି ରେଡ଼ି ହେଇଗଲା। ମିଠା ନହେଲେ ଥାଳିଟା କମ୍ପ୍ଲିଟ୍ କେମିତି ହେବ? ତ 2ଟା ରସଗୋଲା ବି ରଖି ନେଇଛି ଥାଳିରେ। ଆଜିର ଥାଳି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣେଇବେ। କେମିତି ଏ ଥାଳି ପ୍ରସ୍ତୁତ କଲି, କେମିତି ରୋଷେଇ କଲି, ତା ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଅପଲୋଡ଼ କରିବି। ଆଜି ପାଇଁ ଏତିକି। କଥା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.